ହାଏ ସାଙ୍ଗମାନେ, ଯେମିତିକି ଆପଣ ପୂର୍ବ ଭିଡ଼ିଓରୁ ଦେଖିଥିଲେ, ଆମେ ହାଇଦ୍ରାବାଦରେ ଫରିଦାବାଦରେ ଏକ ବଡ଼ ଗଣେଶ ଦେଖିବାକୁ ଯାଇଥିଲୁ। ସେମିତିକି ହାଇଦ୍ରାବାଦରେ ଅନ୍ୟାନ୍ୟ ଜାଗାରେ ବି, ବହୁତ ଜାଗାରେ ବି ବହୁତ ସୁନ୍ଦର ସୁନ୍ଦର ଆଉ ଦେଖିବାକୁ ମନୋହର ଗଣେଶ ମୂର୍ତ୍ତି ହେଇଛନ୍ତି। ତ ଆମେ ସବୁ ଆଡ଼କୁ ଯାଇଥିଲୁ ବୁଲିବା ପାଇଁ। ଆପଣମାନେ ଯଦି ସେସବୁ ଗଣେଶ ଦେଖିବାକୁ ଚାହୁଁଛନ୍ତି, ଆପଣ ଶେଷ ଯାଏଁ ଦେଖିଲେ ଆପଣମାନେ ଜାଣିପାରିବେ ଯେ କେତେ ସୁନ୍ଦର ସୁନ୍ଦର ଗଣେଶ ହେଇଛନ୍ତି। ସତରେ ଗଣପତି ବାପାଙ୍କ ମୂର୍ତ୍ତି ଦେଖିଲେ ଆଖି ସେଇଠି ହିଁ ଲାଖିଯାଉଛି। ସତରେ ଯେଉଁମାନେ ବନେଇଛନ୍ତି, ଯେଉଁ କାରିଗର ବନେଇଛନ୍ତି, ଓଃ, କେତେ ତାଙ୍କର ଟ୍ୟାଲେଣ୍ଟ! ଭଗବାନ ସେତିକି ହିଁ ତାଙ୍କୁ ସେମିତି ହିଁ ଗଢ଼ିଛନ୍ତି, ତାଙ୍କୁ ହିଁ ବନେଇବା ପାଇଁ। ଦେଖନ୍ତୁ, ଏଇଟା ଗୋଟେ ସୁନ୍ଦର ଗଣେଶ ହେଇଛନ୍ତି, ଯାହାକି I close and open. କେତେ ସୁନ୍ଦର, କେତେ ଆକୃଷ୍ଟ କରୁଛି ଲୋକଙ୍କୁ। ସତରେ ବାପା ତାଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ଗଣପତି ବାପା କି ମୋରିଆ! ଗଣପତି ବାପାଙ୍କର କେତେ ସୁନ୍ଦର ମୂର୍ତ୍ତି! ଏଇଟା ଗୋଟେ ଗଣେଶ ଦେଖନ୍ତୁ। ଏଇଟା ଗୋଟେ ହେଇଥିଲା ଆମର ହାଇଦ୍ରାବାଦର ମୁସାପେଟରେ। ଏଇଟା କେତେ ବଡ଼ ଗଣେଶ! ଏଇଟା ମୁଁ ଯାଇଥିଲି, ତାଙ୍କ ପାଖରୁ ଆଶୀର୍ବାଦ ନେଲି ଆଉ ସେଠି ପ୍ରସାଦ ବି ବଣ୍ଟନ ହେଉଥିଲା, ପ୍ରସାଦ ବି ଖାଇଲି। ଏଇଟା ଗୋଟେ ଗଣେଶ ଦେଖନ୍ତୁ, କେତେ ସୁନ୍ଦର, କେତେ ସୁନ୍ଦର! ଛୋଟ ବଡ଼ ବହୁତ ସାରା ମୂର୍ତ୍ତି ହେଇଛନ୍ତି, ବହୁତ ସୁନ୍ଦର। ଦେଖିପାରୁଥିବେ ଆପଣମାନେ, ପାଖରୁ ବି ଦେଖାଉଛି, ଦେଖିପାରୁଥିବେ କେତେ ସୁନ୍ଦର ହେଇଛନ୍ତି। ଆପଣମାନେ ଲାଷ୍ଟ ଯାଏଁ ଦେଖିଥିବାରୁ ଧନ୍ୟବାଦ।